ଏଠି ଆମର ଆଉଛନ୍ତି ପ୍ରଭାସ ବାବୁ ତାଙ୍କ ପଛରେ ସ୍ୱାଇଁ ବାବୁ ବାବୁଙ୍କର ଚଢ଼ି ଦେଖାଯାଉଛି। ଏଠି ଆମ ତପନ ବାବୁ ବସିଛନ୍ତି ବସିଆ ନା ଆମର କେହି ନାହାନ୍ତି ଜାଣିନୁ ନା ଆମର ସେଭଳିଆ ଆମେ ସିଙ୍ଗଲ ଏଠି ଦେଖନ୍ତୁ ଇଏ ଝାଉଁ ବଣଟା ଏଇଟା ସେ ଦେଖାଯାଉଛି ଆକାଶିଆ ଭଳିଆ କିନ୍ତୁ ଝାଉଁ ବଣ ଏଠି ଆମ ସାଙ୍ଗ ଆସନ୍ତା ବେଳେ ଆଉ କଣ ବର୍ଷା ହଉଛି ମୁଁ ଛତା ଧରିଛି ଏଠି ଆକୁ ଆସେନି ରୋଷେଇଆ ପଛରେ ହଉଛନ୍ତି ଇଏ ଖାଲି ନା ଆସେ ଅସଲ ରୋଷେଇଆ ଆସିଲେ ମୁଁ କଣ କହିଲି ମୁଁ ଗୀତ ପକେଇ ଛାଡି ମୁଁ ଗୋଟେ ଆଡେ କରିବି କେନ୍ତା ବଢିଆ ହେଇଛି ମୋବାଇଲ ପାଣି ପଶିଲା ନା ହଁ ତୁ ପକେଇ ଦઉં ଟୋଟାଲ ତା ଭିତରୁ ପଶି ଦଉଛି ନା ମାଂସ ମାଂସ ଏଠି ଅଛି ମାଂସ ଦେଲା ମୁଁ ଖାଇବିନି ମାଂସ କହୁଛି ଝୋଳ ରଖିଆ ପୁରା ପିଆଜ